ବିବାଦରେ ସଢୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡାପାଟଣା ଗ୍ରାମବାସୀ। କିଛି ଲୋକଙ୍କ ନାମରେ ଥାନାରେ ମାମଲା ହୋଇଥିବା ବେଳେ ଆଉ କିଛି ଲୋକେ ଜେଲ୍ ମଧ୍ୟ ଯାଇଛନ୍ତି। ସଙ୍କଟରେ ଲୋକଙ୍କ ଜୀବନ ଜୀବିକା, ପେଟ ପୋଷିବା ପାଇଁ କିଛି ଲୋକେ ରାଜ୍ୟ ବାହାରକୁ ଚାଲିଗଲେଣି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡାପାଟଣା ଗାଁ ଲୋକମାନେ ବିବାଦରେ ସଢୁଛନ୍ତି। ଗାଁ ମୁଣ୍ଡ ଚିଲିକାରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ଲୋକମାନେ ବିବାଦରୁ ମୁକୁଳି ନ ପାରି ଛଟପଟ ହେଉଛନ୍ତି। ଗାଁକୁ ଲାଗିଥିବା ଚିଲିକାକୁ ଲିଜ୍ ଆକାରରେ ନେଇ ଖଜଣା ଦେଉଥିଲେ। ମାତ୍ର ଗାଁ ଛାଡ଼ି ବାହାରେ ରହୁଥିବା କିଛି ଲୋକଙ୍କ କଥାରେ ପଡ଼ି ପ୍ରଶାସନ ଗ୍ରାମବାସୀଙ୍କ ଉପରେ ଦାଉ ସାଧୁଛି ବୋଲି ଅଭିଯୋଗ ହେଉଛି। ସେଇ ଚିଲିକାରେ ଆମେ ନିର୍ଭର କରିଥାଉ। ପ୍ରଶାସନ ପର କଥାରେ ପଡିକି ଗାଁରେ ଆମେ ଏତେ ଘର ଅଛୁ, 100 ଘର କି 50 ଘର ଗାଁରେ ଅଛୁ। ଦି ଘର ଲୋକଙ୍କ ଯୋଗୁ କଣ ଆମ ଗାଁ ଟା ଯାକ ଇଏ ହେଇଯାଉଛି କି ଅସୁବିଧା ଦୂର କରିଦଉଛି? ଆମେ ଦି ଘର ଲୋକଙ୍କୁ କାଢି ଦେଇକି ଗାଁ ଟା ଯାକ ଆମେ ଚଳୁଛୁ କି? ସେଇଥିରୁ ଗାଁ ଟାକ ଚଳୁନୁ। ଆମେ ଦି ଘରକୁ କାହିଁ କାଢିଦେବୁ? ତାଙ୍କ ମନ ଇଚ୍ଛାରେ ସେ ଯାଇଛନ୍ତି। ତାଙ୍କ ମନ ଇଚ୍ଛାରେ ଯାଇକି ପ୍ରଶାସନକୁ ବାରମ୍ବାର ମିଛ ସତ କହୁଛନ୍ତି। ପ୍ରଶାସନ ଆମକୁ ଲିଜ୍ ଦଉନି, ଆମକୁ ହଇରାଣ କରୁଛି, ଆମ ପରିବାର ଚଳି ପାରୁନୁ। ସରକାରଙ୍କ ପ୍ରଶାସନଙ୍କ ପାଖରେ ଅନୁରୋଧ ଯେ ଏସବୁ ଆମକୁ କାହିଁକି ଦିଆଯାଉନି? କଣ ଆମେ ବୃତ୍ତି ଆମେ କରିବୁନୁ? ଆମେ ଯୋଉ କୈବର୍ତ୍ତ ଜାତିର କୈବର୍ତ୍ତ ସେତିକ ବି ଆମେ କରିବୁନୁ? ଏତିକ ଆମକୁ କାହିଁକି ଛଡେଇକି ନିଆଯାଉଛି? ଗୋଟେ ମିଥ୍ୟା ପ୍ରଲୋଭନ ଦେଇକି ସେ ମିଛ କାନ୍ଦଣା କାନ୍ଦୁଛନ୍ତି, କହୁଛନ୍ତି କି ଏ ଭିତରେ ମାଫିଆ ବସୁଛନ୍ତି। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ସେ ଭାଇକି ଯେ ମାଫିଆ କିଏ? ଇଏ ଯେତେ ମିଥ୍ୟା ପ୍ରଚାର କରୁଛନ୍ତି ମନା ସାନ୍ତରା, ହଟ ସାନ୍ତରା, କିନ୍ତୁ ଆମ ଗାଁ ପାଇଁ, ଗାଁକୁ ବିପଦରେ ପକେଇବା ପାଇଁ ସେ ଦୀର୍ଘ ଆଜିକି 12 ବର୍ଷ ହେଲାଣି, କିନ୍ତୁ ବହୁତ କଥା ଆମ ପାଇଁ କରିଛନ୍ତି। ଆମେ ବହୁତ ହଇରାଣ ହେଇସାରିଲୁଣୁ, ବହୁତ ତକଲିଫ ହେଇସାରିଲୁଣୁ, କିନ୍ତୁ ସେ ବାରମ୍ବାର ଯାଇକି ପ୍ରଶାସନ ପାଇଁ କହୁଛି ଆତ୍ମହତ୍ୟା ବୋଲିକିରି। କିନ୍ତୁ ତା ପୂର୍ବରୁ ଆମେ ବି ମଧ୍ୟ ଆତ୍ମହତ୍ୟା ଦେବା ପାଇଁ ଆମ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ। ଆଜି 5 ବର୍ଷ ହେଲା ଚିଲିକା ଲିଜ୍ ପଲିସି ବନ୍ଦ ଅଛି। ତା ପୂର୍ବରୁ ଆମେ ଚିଲିକା ଲିଜ୍ ଜଗିଛୁ। ତ ଭାଗବତର ପ୍ରଶ୍ନ ଏଠି ଆସିଲା କୋଉଠି? ଆମେ ମଧ୍ୟ ଚିଲିକା ଲିଜ୍ ବାନ୍ଧିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ, ମାନେ ଆପଣ ଦେଖନ୍ତୁ, ଖାତା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପଲିସି ପାଇଁ ଆମେ ପଇସା ମଧ୍ୟ ବାନ୍ଧିଛୁ, କୋଟି କୋଟି ଟଙ୍କା ବାନ୍ଧିକି ରଖିଛୁ, ହଜାର ହଜାର ବାନ୍ଧିକି ମଧ୍ୟ ରଖିଛୁ। ଚିଲିକା ପଲିସି କେବେ ଆସିଲା, ଆମେ ଚିଲିକା ପଲିସି ମଧ୍ୟ ବାନ୍ଧିବା ପାଇଁ ଆମେ ମଧ୍ୟ ରଖିଛୁ। ଗାଁର କିଛି ପରିବାର ଭିଟାମାଟି ଛାଡ଼ି ବାହାରେ ରହୁଥିବାରୁ ସେମାନଙ୍କୁ ଗ୍ରାମବାସୀ କୌଣସି ସୁବିଧା ଦେଉନାହାନ୍ତି। ସେମାନେ ମିଛ ଅଭିଯୋଗ ଆଣି ପ୍ରଶାସନ ଦ୍ୱାରା ଗ୍ରାମବାସୀଙ୍କୁ ହଇରାଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ଅବଗତ ଥିବାବେଳେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ସେପଟେ ତହସିଲଦାର କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି। କିଛି ଲୋକ ଅଛନ୍ତି ପାଟଣାରେ ଯାଇକି ବାହାରେ ବୁଲୁଛନ୍ତି। ସେମାନେ ଏଇ ରାଜ୍ୟର ଭଲ ମନ୍ଦ ନ ବୁଝିକି ନିଜ ସ୍ୱାର୍ଥ ପାଇଁ ବୁଲିକି ଏଇ ଏରିଆଟାକୁ ନଷ୍ଟ କରୁଛନ୍ତି, ଏଇ ଗାଁଟାକୁ ନଷ୍ଟ କରୁଛନ୍ତି। ଗ୍ରାମବାସୀ ଠିକଣା ଜାଗାରେ ଅଛନ୍ତି। ଯୋଉମାନେ ଖଳ ପ୍ରକୃତିର ଲୋକ ଯାଇକି ବାହାରେ ବୁଲିକି ଅପପ୍ରଚାର କରୁଛନ୍ତି, କିନ୍ତୁ ଗାଁର ନୀତି ନିୟମ ବୁଡଉଛନ୍ତି ସେମାନେ। ତାହେଲେ ଗ୍ରାମବାସୀଙ୍କୁ କାହିଁକି ହଇରାଣ କରୁଛନ୍ତି ଗ୍ରାମବାସୀ ବିରୁଦ୍ଧରେ? ମୁଁ ଆମେ କେବେ ହଇରାଣ କରୁନୁ। ଆମେ ସେମାନେ କହୁଛନ୍ତି, କିଏ କହୁଛନ୍ତି, ଆମେ ସେଇ କଥା ନୁହେଁ। ମାନସ ସାମନ୍ତରା, ହଟ ସାମନ୍ତରା, ଏ ଯୋଉ ପଦ୍ମିନୀ ଦାସ କହୁଛନ୍ତି, ସେମାନେ ମିଶିକି ପ୍ରବୃତ୍ତି କେମିତି ଚଲେଇଛନ୍ତି। କିନ୍ତୁ ଆମେ କୌଣସି 5 ଭାଇ ଯାକ, 5 ପରିବାର ଯୋଉ କହୁଛି, 5 ପରିବାର କେବେ ଗାଁ ବିରୁଦ୍ଧରେ କଥାବାର୍ତ୍ତା କରିନୁ କି ଆଗକୁ କରିବା ପାଇଁ ଚାହୁଁନୁ। ଗାଁ ସ୍ଥିତାବସ୍ଥା ବଜାୟ ରହିଛି। ଆମେ ଆ ପୂର୍ବରୁ ମୁଁ ବୁଝିଛି ବି, ଆଉ ଗୋଟେ ଶାନ୍ତି କମିଟି ହେଇଥିଲା, ଗାଁ ଲୋକଙ୍କୁ ବୁଝାଇଥିଲା, ସେ ଲୋକଙ୍କୁ ଡକା ହେଇକି ବି ବୁଝା ହେଇଛି। ତାର ଗୋଟେ ଡିମାର୍କେସନ ଥିଲା କେସ୍ ବି, ଆମେ ସେଇଟା ବି କିଛିଟା ସମାଧାନ ବି କରେଇଛୁ। ଆଉ ପ୍ରଶାସନ ଦୃଷ୍ଟି ରଖିଛନ୍ତି ଯେମିତି ବିଶୃଙ୍ଖଳା ନ ହବ, ଯେମିତି ଶୃଙ୍ଖଳିତ ଭାବରେ ଗାଁ ଲୋକଙ୍କର କଥା ବୁଝା ହେଇପାରିବ, ଆମେ ବ୍ୟବସ୍ଥା କରୁଛୁ। ଆଜି ଗ୍ରାମବାସୀ ଏକାଠି ହେଲେ ଏବଂ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଲେ ଯେ ଆମ ଖବର ଗଣମାଧ୍ୟମରେ ପ୍ରକାଶ ହଉ, ପ୍ରଶାସନର ଦୃଷ୍ଟି ପଡୁ, ଆମ ଗାଁରେ ଯୋଉ ଚିଲିକା ରହିଛି ତାକୁ ଉଚ୍ଛେଦ କରା ନଯାଉ, ଆମକୁ ଲିଜ୍ ଆକାର ଦିଆଯାଉ, ଆମ ପରିବାର ପୋଷିବୁ, ଦାଦନ ଯିବାରୁ ଆମେ ମୁକ୍ତ କରାଯାଉ। ଏ ହଉଛି ଅଲଣ୍ଡାପାଟଣା ଗାଁର ଦାବି। ବ୍ରହ୍ମଗିରି କୃଷ୍ଣପ୍ରସାଦରୁ କେଦାରନାଥ ଦାସ, କଳିଙ୍ଗ ଟିଭି।